ଯଦି ଆପଣ ସିଙ୍ଗଡ଼ା ପ୍ରେମୀ ତାହେଲେ ଏହି ଖବର ଆପଣଙ୍କ ପାଇଁ। ଆମେ ଆପଣଙ୍କ ପାଇଁ ଏପରି ଏକ ସିଙ୍ଗଡ଼ା ନେଇ ଆସିଛୁ ଯାହା ନିଜର ସ୍ୱାଦରେ ଆପଣଙ୍କ ମନ ମୋହିବା ସହ ଆପଣଙ୍କୁ ମାଲାମାଲ ମଧ୍ୟ କରିଦେଇପାରେ। ନିକଟରେ ମେରଠୁ ଏକ ଭିଡିଓ ଭାଇରାଲ ହେଉଛି ଯେଉଁଥିରେ ଜଣେ ଖାଦ୍ୟ ବିକ୍ରେତାଙ୍କ ଦ୍ୱାରା ତିଆରି ସିଙ୍ଗଡ଼ା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯଦିଓ ସାମ୍ନାକୁ ଆସିଥିବା ଏହି ଭିଡିଓଟି ପୁରୁଣା, କିନ୍ତୁ ପୁଣି ଥରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ 8 କିଲୋ ଓଜନର ଏକ ସିଙ୍ଗଡ଼ା ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ଏହି ଭିଡିଓକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ କହୁଛନ୍ତି ଏହା କିପରି ତିଆରି ହୋଇଛି। ସେହିପରି କିଛି ଲୋକ ଏହାର ଦାମ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଏହି ସିଙ୍ଗଡ଼ାର ଦାମ 1100 ଟଙ୍କା ରହିଛି। ଅପରପକ୍ଷରେ ଏହି ସିଙ୍ଗଡ଼ାକୁ ନେଇ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଏହି ସିଙ୍ଗଡ଼ାକୁ ସମ୍ପୂର୍ଣ୍ଣ ଖାଇବା ଦ୍ୱାରା 11,000 ଟଙ୍କାର ନଗଦ ପୁରସ୍କାର ରାଶି ମିଳିପାରେ। ସାମାଜିକ ଗଣମାଧ୍ୟମରେ ଏହି ସିଙ୍ଗଡ଼ାର ଭିଡିଓ ପୁଣି ଥରେ ନିଆପରି ବ୍ୟାପିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ।